କୁକିଂ ଉପରେ ଆର୍ ପ୍ରିଭିୟସ୍ ବ୍ଲଗ୍ ଥିଲା ମୋ ବର୍ଥଡେ ବ୍ଲଗ୍ ଯେଉଁମାନେ ଦେଖିଛନ୍ତି ଜଲ୍ଦି ଯାଆନ୍ତୁ ମୋ ବର୍ଥଡେ ବ୍ଲଗ୍ ଦେଖିଦିଅନ୍ତୁ ତ ତାର ପ୍ରିଭିୟସ୍ ବ୍ଲଗ୍ ଥିଲା ଭେଜ୍ ବର୍ଗର ତ ସେଠି ମୋର ଜଣେ ଭଉଣୀ କମେଣ୍ଟ କରିଥିଲା କି କିଛି ନନ୍ଭେଜ୍ ଉପରେ ହେଇଯାଉ ତ ଆଜିର ବ୍ଲଗ୍ ସେମିତି କିଛି ଇରାଦା ନଥିଲା ବନେଇବାର ବସ୍ ମୁଁ ଘର ପାଇଁ ବନାଉଥିଲି ତ ଭାବିଲି ମୁଁ ଆପଣମାନଙ୍କର ସେୟାର୍ କରିଦେବି ତ ଆଜିର ରେସିପି ହେଉଛି ଚିକେନ୍ ଗ୍ରେଭି ତ ମୁଁ ଆଗ ସେଇଟା ବନେଇ ଦେଇଛି ତାପରେ ମୁଁ ଏବେ ଫ୍ରେଶ୍ ହେଇକି ଆପଣଙ୍କର ଇଣ୍ଟ୍ରୋ ଦେଉଛି ବିକଜ୍ ଯେତେବେଳେ ବନାଉଥିଲି ସେତେବେଳେ ମୁଁ ଫ୍ୟାନ୍ ଅଫ୍ କରିଥିଲି କି ଭଏସ୍ର କ୍ଲାରିଟି ଭଲ ଆସିବା ପାଇଁ ଆଉ ଗୋଟେ ହାତରେ କ୍ୟାମେରା ଧରିଥିଲି ଆଉ ଗୋଟେ ହାତରେ କୁକିଂ କରୁଥିଲି ସେଥିଲାଗି ଟିକେ ପ୍ରୋବ୍ଲେମ୍ ବି ହେଉଥିଲା ତ ଆଉ ଆଇ ହୋପ୍ ଆପଣମାନଙ୍କୁ ମୋର ଆଜିର ବ୍ଲଗ୍ସ ଭଲ ଲାଗିବ ଯଦି ଭଲ ଲାଗିବ ନିହାତି କମେଣ୍ଟ କରିବା ଆଉ ଘରେ ନିହାତି ଟ୍ରାଏ କରିବା ଯଦି ବି ବହୁତ ଭଲ ଲାଗିଲା ତାହେଲେ ଆପଣମାନେ ମୋତେ କମେଣ୍ଟରେ କହିବେ କି କ'ଣ କ'ଣ ନ୍ୟୁ ନ୍ୟୁ ଡିସେସ୍ ମୁଁ ବନେଇବା ପାଇଁ ଚିକେନ୍ ଗ୍ରେଭି ବନେଇବା ପାଇଁ ମୁଁ ସବୁ ଇନଗ୍ରିଡିଏଣ୍ଟସ୍ ରେଡ଼ି କରି ରଖିଦେଇଛି ନର୍ମାଲ ଯେମିତି ଚିକେନ୍ କଷା ଚିକେନ୍ କରି ହୁଏ ଯାହା ସବୁ ଇନଗ୍ରିଡିଏଣ୍ଟସ୍ ଦରକାର ସେସବୁ ବସ୍ ଖାଲି ଏଠି କାଜୁ ଆଉ ଶୁଖିଲା ଲଙ୍କା ଏକ୍ସଟ୍ରା ଦରକାର ନହେଲେ ଏମିତି ନର୍ମାଲି ଚିକେନ୍ ଅଦା ରସୁଣ ପେଷ୍ଟ ଆଳୁ ପଡ଼େନି ବଟ୍ ଆମ ଘରେ ଆଳୁ ଖାଇବା ପାଇଁ ଭଲ ପାଆନ୍ତି ବୋଲି ମୁଁ ଚିକେନ୍ ଗ୍ରେଭିରେ ଆଳୁ ମୁଁ ଆଡ଼୍ କରିଛି ଆଉ ଦୁଇଟା ବଡ଼ ବଡ଼ ପିଆଜକୁ ସରୁ ସରୁ କରି କାଟିଦେଇଛି ଆଉ ଟମାଟୋ ଏଠି ଅଛି ଶୁଖିଲା ଲଙ୍କା ତା ପାଖରେ ଏଠି ଅଛି କାଜୁ ତା'ପରେ ଆଉ ଯାହା ସବୁ ଲୁଣ ହଳଦୀ ଆଉ ଜଣିଆ ଗୁଣ୍ଡ ଚିକେନ୍ ମସଲା ସେସବୁ ଯାହା ସବୁ ଦରକାର ହେବ ସେଇଟା ମୁଁ ତରକାରୀ କଲାବେଳେ ଆଡ଼୍ କରିଦେବି ଆଉ ମୁଁ ଆପଣଙ୍କୁ କହିଦେବି ବାସ୍ ମୁଁ ଏଇସବୁ ଜିନିଷ ଇନଗ୍ରିଡିଏଣ୍ଟସ୍ର ଦରକାର କାଜୁ ଆଉ ଶୁଖିଲା ଲଙ୍କାକୁ ଫାଷ୍ଟ ଗ୍ରାଇଣ୍ଡିଂ କରିବା ତା ଦେହରେ ହିଁ ଗୋଟାଏ ଟମାଟର ମୁଁ କାଟିକି ରଖିଛି ସେଇଟା ପଡ଼ିକି ଗ୍ରାଇଣ୍ଡିଂ କରି ଗୋଟେ ପେଷ୍ଟଟା ବନାବ ଏଠି ମୁଁ କାଜୁ ଲଙ୍କା ଆଉ ଟମାଟର ପେଷ୍ଟ ବନେଇଦେଲି ତା ସହିତ ବି ଆଳୁ ବି ଭାଜି ହେଇସାରିଲାଣି ବାସ୍ ମୁଁ ଚିକେନ୍ ଯେତେବେଳେ ଗ୍ରେଭି ବନେଇବି ସେତେବେଳେ ଆପଣଙ୍କୁ ମୁଁ ଦେଖେଇବି କଢ଼େଇରେ ପୁରା ପୁରି ତେଲ ଗରମ ହେଇଗଲାଣି ତ ମୁଁ ଗୋଟା ମସଲା କାଠି ଯେଉଁ କାଠ ମସଲା ମାନେ ଡାଲଚିନି ଆଉ ଗୁଜୁରାତି କି ଯେଉଁ ଛେଚିକି ପକେଇ ଦେଇଛି ଆଉ ଗୋଟେ କଥା ବି ଆପଣମାନଙ୍କୁ କହିବାକୁ ମୁଁ ଭୁଲି ଯାଇଥିଲି ଯେ କି କାଜୁ ଆଉ ଶୁଖିଲା ଲଙ୍କା ଡାଇରେକ୍ଟ ଏମିତି ଗ୍ରାଇଣ୍ଡିଂ କରିବେନି ଫାଷ୍ଟ ଟିକେ ରୋଷ୍ଟ କରିଦେବେ ଏମିତି ତେଲ ନାହିଁ ବସ୍ ଖାଲି ଶୁଖିଲା ଲଙ୍କା ଆଉ କାଜୁକୁ କଢ଼େଇରେ ପକେଇ ଜଷ୍ଟ ଏପଟ ସେପଟ କରିଦେବେ ସେ ଟିକେ ଭଲସେ ଭାଜି ହେଇଗଲା ପରେ ତାପରେ ଯାଇକି ଗ୍ରାଇଣ୍ଡିଂ କରିବେ ଏମିତି ପକେଇ ଦେଇଛି ସେ ହେଇସାରିଲା ପରେ ତାପରେ ଗ୍ରାଇଣ୍ଡିଂ ହେବ ପିଆଜ ପୁରା ଭଲ ଭାବରେ ପୁରା ପିଙ୍କ ପିଙ୍କ କଲର୍ ହେଇଗଲାଣି ଜଷ୍ଟ ଆଉ ଟିକେ ହେବ ହେଇସାରିଲା ପରେ ଆମେ ଯେଉଁ ଅଦା ରସୁଣ ପେଷ୍ଟ କରିଥିଲେ ସେଇଟାକୁ ଭଲ ଭାବରେ ଆଡ଼୍ କରିଦେବା ଏଠି ହେଇସାରିଲାଣି ବସ୍ ଏତିକି ହିଁ ହେବ ଆଉ ଦରକାର ନାହିଁ ତ ଅଦା ରସୁଣ ପେଷ୍ଟଟା ଏମିତି ପକେଇଦେବା ପକେଇକି ଭଲ ଭାବରେ ଗୋଳେଇଦେବା ତାପରେ ଲଙ୍କା ଲୁଣ ଜିରା ମସଲା ଆଉ ଚିକେନ୍ ମସଲା ଆଡ଼୍ କରିବି ବସ୍ ଏବେ ସ୍ୱାଦ ହିସାବରେ ଲୁଣ ତାପରେ ହାଫ୍ ସ୍ପୁନ୍ ଧନିଆ ପାଉଡ଼ର ଅଳ୍ପ ଲଙ୍କା ଗୁଣ୍ଡ ପକେଇବି ବିକଜ ପୂର୍ବରୁ ଚାରିଟା ପାଞ୍ଚ ଶୁଖିଲା ଲଙ୍କା ଗୁଣ୍ଡ ବାଟିଥିଲି ତାପରେ ଅଳ୍ପ ଧନିଆ ଗୁଣ୍ଡ ପୂର୍ବରୁ ଜିରା ଗୁଣ୍ଡ ପକେଇବି ଏବେ ଧନିଆ ଗୁଣ୍ଡ ତାକୁ ଭଲ ଭାବରେ ଏବେ ଚିକେନ୍ ମସଲା ପକେଇଦେବା ଆକ୍ଚୁଆଲି ମୁଁ ନିଜେ କରୁଛି ଆଉ ନିଜେ ବି କ୍ୟାମେରା ଘରୁଛି ସେଥିଲାଗି ଟିକେ ଏମିତି ପ୍ରୋବ୍ଲେମ୍ ହେଉଛି ସେଥିପାଇଁ ପ୍ଲିଜ୍ ମାଫ୍ କରିଦେବେ ତାପରେ ଆସୁଛି ହଳଦୀ ଗୁଣ୍ଡ ପକେଇଦେବା ଏବେ ଭଲ ଭାବରେ ବଢ଼ି ଆପଣଙ୍କୁ ଜଷ୍ଟ ଟିକେ ଲାଗିଯାଇଥିଲା ମୁଁ ଜଷ୍ଟ ଟିକେ ମସଲାର ପାଣି ଦେଇଥିଲି ମସଲା ପୁରାପୁରି ଭଲ ଭାବରେ କଷି ହେଇଗଲା ଏବେ ଆମେ ଚିକେନ୍ ଆଡ଼୍ କରିବା
ଚିକେନ ଭଲ ଭାବରେ ଗୋଳେଇକି ଆପଣଙ୍କୁ ଚିକେନକୁ ଭଲ ଭାବରେ ଗୋଳେଇଦେଲି। ଏବେ ମୁଁ ତାକୁ କଭର କରିଦେବି 5-6 ମିନିଟ ମଧ୍ୟ। ତାପରେ ଯେତେବେଳେ ଚିକେନରୁ ପାଣି ଭରିକିନା ସିଝିଯିବ ତାପରେ ମୁଁ ଯେଉଁ ପୂର୍ବରୁ ପେଷ୍ଟ କରିଥିଲି ସେଇ ପେଷ୍ଟଟାକୁ ମୁଁ ଆଡ଼ କରିବି। ଚିକେନ କଷା ପୁରା ରେଡ଼ି ହେଇଗଲା। ମୁଁ ଆଳୁ ବି ତା ପୂର୍ବରୁ ଆଡ଼ କରିଦେଇଥିଲି ଏକା ସାଙ୍ଗରେ ଚିକେନ ଆଉ ଆଳୁ ଭଲ ଭାବରେ ସିଝିଯିବ ବୋଲି। ଏବେ ସେ ମସଲା ସହିତ ହେଇଗଲା। ତାପରେ ବି ମୁଁ କ'ଣ କରିବି ଯେଉଁ ପେଷ୍ଟ କରିଥିଲି ସେଇ ପେଷ୍ଟଟାକୁ ମୁଁ ଆଡ଼ କରିବି। କେତେ ବଢ଼ିଆ ସେ ସୁନ୍ଦର କଲର୍ ବି ହେଇଯାଇଛି ବଟ୍ ଧୂଆଁଟା ଏମିତି ଯାଉଛି ବୋଲି ଠିକ୍ସେ ଦେଖାଯାଉନି। ମୁଁ ଦେଖେଇ ଦେଉଛି ଦୂରରୁ। ଏବେ ସେସବୁ ପେଷ୍ଟକୁ ଆମେ ଆଡ଼ କରିଦେବା। ସେ ପେଷ୍ଟ ଆସିଲା ଟମାଟର କାଜୁ ଆଉ ଶୁଖିଲା ଲଙ୍କାର ପେଷ୍ଟ ଥିଲା। ସେ ପେଷ୍ଟ ପକେଇଲେ ଏବେ ଭଲ ଭାବରେ ଏବେ ଗୋଳା ହେବ। ଏବେ ଇଏ ପୁରା ପୁରି ରେଡ଼ି ହେଇଗଲାଣି। ତ ଆପଣ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ପାଣି ଦେବେ। ମୁଁ ଜଷ୍ଟ ଅଳ୍ପ ପାଣି ହିଁ ଆଡ଼୍ କରିଥିଲି ଯେହେତୁ ଏଇଟା ଗ୍ରେଭି ତ ବେଶୀ ପାଣି ରହିବନି କି କମ୍ ପାଣି ରହିବନି। ଜଷ୍ଟ ଗ୍ରେଭି ହିସାବରେ ରହିବ। ଏସବୁ ହେଇସାରିଲାଣି ବସ୍ ଗରମ ମସଲା ପକେଇବେ। ଆପଣଙ୍କ ପାଖରେ ଧନିଆ ପତ୍ର ଥିବ ଧନିଆ ପତ୍ର ପକେଇକିନା କାଢ଼ିଦେବେ। ମୁଁ ଆପଣଙ୍କୁ ସର୍ଭ କରି ଦେଖୁଛି କେମିତି ହେଇଛି ଆଉ ତା କନ୍ସିଷ୍ଟେନ୍ସି ବି କେମିତି ରହିଛି ମୁଁ ଦେଖେଇ ଦେଉଛି। ତା ପ୍ରପର୍ କଲର୍ଟା ଜଣାପଡ଼ୁନି ଯେହେତୁ ଟିକେ ଲାଇଟ୍ ନାହିଁ ତ ପୁରା ରେଡ଼୍ କଲର୍ର ପୁରା କଲର୍ଫୁଲ୍। ଏ ଦେଖନ୍ତୁ ଏବେ ପୁରା କଲର୍ଫୁଲ୍ ଗ୍ରେଭି ତା ସିଜଲିଂର ଆବାଜ ବି କେତେ ସୁନ୍ଦର ହେଇଛି। ତ ମୁଁ ଗୋଟେ ଜାଗାରେ କାଢ଼ିକି ଆପଣଙ୍କୁ ସର୍ଭ କରିକି ଦେଖାଉଛି। ଚିକେନ ଗ୍ରେଭି ପୁରାପୁରି ରେଡ଼ି ହେଇଗଲାଣି ଆପଣମାନେ ଦେଖିପାରୁଥିବେ। ଆକୁ ରୁଟି ସହିତ ପରାଠା ସହିତ ଲାଛା ପରାଠା ସହିତ ଏମିତିକି ଇଭେନ୍ ଭାତ ସହିତ ବି ଖାଇପାରିବେ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗିଥିବ ତ ଲାଇକ୍ କମେଣ୍ଟ ସେୟାର ଆଣ୍ଡ ସବସ୍କ୍ରାଇବ୍ କରି। ଯଦି ମୁଁ ପ୍ଲସ୍ ଟୁ ଭଲ ଲାଗିବ ଲାଇକ୍ କମେଣ୍ଟ ସେୟାର ଆଣ୍ଡ ସବସ୍କ୍ରାଇବ୍ କରି ଜମେ ବି ଭୁଲିବନି। ଆଉ ମୋର ବେଲ୍ ଆଇକନ୍କୁ ପ୍ରେସ୍ କରିଦେବି ଯାହାକି ଦ୍ୱାରା ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ପହଞ୍ଚିବ। ନମସ୍କାର ଜୟ ଜଗନ୍ନାଥ।